ଆଜି ଦିନ ଠିକ 10ଟା ବେଳେ ବୈଠକ ଅଛି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ରହିଛି। ସେହି ସମୟରେ ଅନେକ ଗୁଡ଼ିଏ ଦିଗ ଉପରେ ଆଲୋଚନା ହେବ, ରାଷ୍ଟ୍ରପତିଙ୍କ ସହିତ କ'ଣ କ'ଣ ଆଲୋଚନା ହେବ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବା ସମୟରେ ତାଙ୍କୁ କିଭଳି ସମ୍ବର୍ଦ୍ଧନା ଦିଆଯିବ, ଏସବୁ ପ୍ରସଙ୍ଗରେ ଆଲୋଚନା ପ୍ରସଙ୍ଗ 10ଟା ବେଳେ ଯାହା ରହିଛି କହିପାରିବା କନଫରେନ୍ସ ରୁମ୍ରେ ରହିଛି, ନ୍ୟୁ ଦିଲ୍ଲୀର ରାଷ୍ଟ୍ରପତି ଭବନ ଯୋଉ କନଫରେନ୍ସ ସେଠି ରହିଛି ଏବଂ ତା ପର ସମୟରେ ରାଷ୍ଟ୍ରପତିଙ୍କ ସହିତ ଭେଟଘାଟ ରହିଛି 10:45 ସମୟରେ। ସମସ୍ତ ବିଧାୟକ ଏବଂ ବାଚସ୍ପତି ଉପବାଚସ୍ପତି ଏବଂ ତା ସହିତ ଯେଉଁମାନେ ରହିଛନ୍ତି ବିଧାନସଭା ସଚିବାଳୟର କର୍ମଚାରୀ ମାନେ ରହିଛନ୍ତି ସେମାନେ ଭେଟିବେ ରାଷ୍ଟ୍ରପତିଙ୍କୁ। ତାଙ୍କୁ ବିଧାନସଭା ପକ୍ଷରୁ ଜଗନ୍ନାଥଙ୍କ ଫଟୋଚିତ୍ର ଏବଂ ଓଡ଼ିଶାର ଯୋଉ କହିପାରିବା କାରୁକାର୍ଯ୍ୟ ଏବଂ ଏଇଭଳି କିଛି ଜିନିଷ ମଧ୍ୟ ଉପହାର ସ୍ୱରୂପ ଦିଆଯିବ, ଯାହା ନିଆଯାଇଛି ଗତକାଲି ଓଡ଼ିଶାରୁ ନିଆଯାଇଛି। ଏବଂ ଆମେ କହିପାରିବା ଏଇ ଯୋଉ 24 ଜଣିଆ ଟିମ୍ ରହିଛନ୍ତି, ଏଥିରେ ବିଜେପିର ତମାମ ବିଧାୟକ ମାନେ ରହିଛନ୍ତି, ବିଜେଡିର ବିଧାୟକ ମାନେ ରହିଛନ୍ତି, ତା ସହିତ କଂଗ୍ରେସର 2 ବିଧାୟକ ରହିଛନ୍ତି, କିନ୍ତୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ 2 ନେତା ଯାଇପାରୁନାହାନ୍ତି, ଯେହେତୁ ନରସିଂହ ମିଶ୍ର କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ସେଥିପାଇଁ ସେ ଯାଇପାରୁନାହାନ୍ତି ଏବଂ ଅନ୍ୟପଟେ ବିରୋଧୀ ଦଳ ନେତାଙ୍କର ଅସୁସ୍ଥତା କାରଣରୁ ସେ ଯାଇପାରୁନାହାନ୍ତି। କିନ୍ତୁ ଆପଣ ଦେଖିବେ ସଂସ୍କୃତି ଭାବରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ରହିଛନ୍ତି, ପ୍ରଶାନ୍ତ ମୁଦୁଲି ଯିଏ ରହିଛନ୍ତି ଶାସକ ଦଳ ମୁଖ୍ୟ ସୂଚକ ଏବଂ ମୋହନ ମାଝୀ ବିରୋଧୀ ଦଳ ମୁଖ୍ୟ ସୂଚକ ଏବଂ ଦେବୀ ମିଶ୍ର ବରିଷ୍ଠ ବିଧାୟକ ବିଜେଡି, ସୁଦାମ ମାରାଣ୍ଡି, ଶାରଦ ପ୍ରସାଦ ନାୟକ, ସ୍ନେହାଞ୍ଚିତ ଏଭଳି ତମାମ ବିଧାୟକ ରହିଛନ୍ତି ଯେଉଁମାନେ ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ଓଡ଼ିଶାର ବିକାଶ ନେଇ କ'ଣ କ'ଣ କରାଯାଇ ପାରିବ, କିଭଳି ରୋଡ୍ ମ୍ୟାପ୍ ତିଆରି କଲେ ଓଡ଼ିଶା ଆହୁରି ବିକାଶ ହୋଇପାରିବ ସେ ଦିଗରେ ବିସ୍ତୃତ ଭାବରେ ରାଷ୍ଟ୍ରପତି ସହିତ ଆଲୋଚନା କରାଯିବ ଏବଂ ଗୋଟେ ମେମୋରାଣ୍ଡମ୍ ଦିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।